ମାମଲା ଫଇସଲା କରିବାରେ ଓଡ଼ିଶା ହାଇକୋର୍ଟଙ୍କ ରେକର୍ଡ 2021 ଓ 2022 ତୁଳନାରେ ଚଳିତ ବର୍ଷ ଅଧିକ ମାମଲାର ଫଇସଲା କରିଛନ୍ତି ହାଇକୋର୍ଟ। ଜାନୁଆରୀରୁ ଜୁନ୍ ମାସର ତଥ୍ୟ ଅନୁସାରେ ମାମଲା ଫଇସଲା ହାର ବୃଦ୍ଧି ହୋଇଥିବା ଜଣାପଡ଼ିଛି। 2021ରେ ପ୍ରଥମ ଛଅ ମାସରେ 42,278 ମାମଲା ରୁଜୁ ହୋଇଥିବା ବେଳେ 39,269 ମାମଲାର ଫଇସଲା କରିଥିଲେ ଅଦାଲତ। ମାମଲା ଫଇସଲା ହାର ଥିଲା 92.85%। 2022ର ପ୍ରଥମ ଛଅ ମାସରେ 53,155 ମାମଲା ଦାୟର ହୋଇଥିବା ବେଳେ ପୁରୁଣା ବର୍ଷର ମାମଲା ମିଶାଇ 69,850 ମାମଲାର ଫଇସଲା କରାଯାଇଥିଲା। ଚଳିତ ବର୍ଷ ପ୍ରଥମ ଛଅ ମାସରେ 49,635 ମାମଲା ରୁଜୁ ହୋଇଥିଲା। ଏହି ଛଅ ମାସରେ 62,869 ମାମଲାର ଫଇସଲା ହୋଇଛି। ମାମଲା ଫଇସଲାର ହାର ଗତ ବର୍ଷ ଅପେକ୍ଷା 5.04% ବୃଦ୍ଧି ପାଇ 126.66% ପହଞ୍ଚିଛି। ସେହିଭଳି 2021ରେ 341 ମାମଲାର ରାୟ ପ୍ରକାଶ ପାଇଥିବା ବେଳେ 2022ରେ 982 ଓ ଚଳିତ ବର୍ଷ ପ୍ରଥମ ଛଅ ମାସରେ 1368 ମାମଲାର ରାୟ ପ୍ରକାଶ ପାଇଛି। ରାଜ୍ୟର ନିମ୍ନ ଅଦାଲତରେ ମଧ୍ୟ ମାମଲା ଫଇସଲା ହାର ବୃଦ୍ଧି ପାଉଛି। ନୂଆ ଅଦାଲତ ପ୍ରତିଷ୍ଠା, ଟ୍ରାଏଲ୍ କୋର୍ଟ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି, ମାମଲାର ଉପଯୁକ୍ତ ବଣ୍ଟନ, ନ୍ୟାୟିକ ସମସ୍ୟା ନଷ୍ଟ ପ୍ରସଙ୍ଗରେ ହ୍ରାସର କାରଣ ପାଇଁ ସଫଳତା ମିଳିଛି।